ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ଆଶୁ ସିଲୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଶୁତୋଷ ଡିକେଏଲ୍। ଆଜି ମୁଁ ଦେଖିବା ପାଇଁ ଚାହୁଁଛି, ଆମ ଘର ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆସନ୍ତୁ ଯିବା ଆମ ଘର ଦେଖିବା ପାଇଁ। ଏଇଟା ହେଉଛି ମୋ ଆମ ଘର, ଆମ ରୁମ୍। ମୁଁ, ମୋ ମା ଆଉ ଆମ ଝିଅ ଏଇଟା ଶୋଉ। ମୁଁ ଆଜି ଏତେ ଲେଟ୍ରେ ଶୋଇଥିଲି ଯେ ଏଇ ଯାଏଁ ବି ମୋ ବେଡ଼ସିଟ୍ ଉଠା ହେଇନି। ମୋ ବେଡ଼ସିଟ୍ ସେମିତି ପଡ଼ିଛି। ମୋ ମା ଯାଇଛି, ରୋଷେଇ କରୁଛି। ଆଉ ଆସନ୍ତୁ ଦେଖିବା ନେକ୍ସଟ ରୁମ୍। ଇଏ ହେଉଛି ମୋ ବଡ଼ ବାପାଙ୍କୁ ବଡ଼ ମାଙ୍କ ରୁମ୍। ଏଇଠି ସବୁ ଧାନ ବସ୍ତା, ଏରା ଧାନ ବସ୍ତା, ଚାଉଳ ବସ୍ତା, ଆଉ ସବୁ ଏଠି ଏମିତି ନଟା ହେଇଛି। ଏଇଠି ମୋ ମାକୁ ମୋ ବଡ଼ ବାପା ଶୁଅନ୍ତି। ବର୍ତ୍ତମାନ ମୋ ମା ବଡ଼ ମା ଏକୁଟିଆ ଶୋଉଛି ଆଉ ମୋ ମୋ ବଡ଼ ବାପା ଏଇଠି ଶୋଉଛନ୍ତି ଟିଭି ପାଖରେ। ରାତି ଯାକ ବି ଏଇଠି ଶୋଇ ପଡୁଛନ୍ତି। ଆଉ ଇଏ ହଉଛି ଆମ ବାରଣ୍ଡା। ଆଉ ଆମ ଏଇ ଘର ବି ଏଇଯାଏଁ ପ୍ଲାଷ୍ଟର ବି ହେଇନି। ଇଏ ହଉଛି ମୋ ବୋଉ, ବୋବା ଆଉ କୁଲୁ ଭାଇ ଘର ରୁମ୍। ଇଏ ହଉଛି ଆମ ଠାକୁର ଘର। ମୋ ଦୁଆର ମୁଣ୍ଡରେ ଚଉରା ଯୋଉ କଳସୀ ବସିଛି। ଘର ବାଟ ମୁଣ୍ଡରେ। ଇଏ ଆମ ଘରୁ ବାହାରକୁ ଯିବା ପାଇଁ ମେନ୍ ଗେଟ୍। ଇଏ ଆମ ଦୁଆର ମୁହଁ। ଆଉ ଏଇଟା ଚାଳ ଘର। ଏଇଟା ଯୋଉଠି ଅଛି, ମା ରୋଷେଇ କରୁଛି ଚୁଲିରେ। ଆଉ ଇଏ ଆମ ଗୁଡି ଫୁଲ ଗଛ। ଆଉ ଇଏ ଚଉରା, ଚଉରା ଠାକୁରଙ୍କର ଗଛ। ଆଉ ଇଏ ରୋଷେଇ ଘର। ଆଉ ମୋ ହେଟା ଆମ ଷ୍ଟୋର ରୁମ୍ ପରିକା ଘରଟା। ଇଏ ମୋ ସାଇକେଲ। ଇଏ ହଉଛି ଆମ ଘରର ମେନ୍ ଗେଟ୍, ବାହାରକୁ ଆସିବା ପାଇଁ ରାସ୍ତା। ରାସ୍ତା ଆଗରେ କିନା ମୋ ଭାଇ କି ମୋ ନାନୀ ଆଣିକି ଲଗେଇଥିଲେ ତାଙ୍କ ଛୋଟ ବେଳୁ ଏଜରୁ ଯେ, ସିଏ ଓସ୍ତ ଗଛଟା ଏଇଯାଏଁ ଏତେ ବଡ ହେଇଯାଇଛି ଯେ ଆମେ ବି କାଟିବା ପାଇଁ ଚେଷ୍ଟା କରୁଛୁ। ଦେଖିବା ଆଗକୁ କଣ ହବ। ଏଠି ଦେଖ, ଏଇଠି ହଉଛି ଆମ ବାରି। ବାରିରେ ଚାଷ କରିବା ପାଇଁ ଟ୍ରାକ୍ଟର ବୁଝା ଚାଲିଛି, କିନ୍ତୁ ଏବେ ଟ୍ରାକ୍ଟର ଆସୁନି। ତାଙ୍କର କାରଣ ଟ୍ରାକ୍ଟର ଡ୍ରାଇଭର ସେ କାମ କରିବା ପାଇଁ ଯାଉଛନ୍ତି। ତାଙ୍କର ଗାଁରେ କଣ ଗୋଟେ ମାଳା ନା କଣ ଚାଲିଛି, ସେଇ ଯାଏଁ ଆସିନାହାନ୍ତି। ଆଉ ଏଇଠି ଦେଖ, ମୋ ବଡବାପା ବାଡି ଧରିକି ଯାଉଛନ୍ତି ବାଟ ବାଡ ମୁଜିବା ପାଇଁ। ଆଉ ଏଠି ଦେଖ, ଗୋଟେ ଲେମ୍ବୁ ଗଛ, ଆଉ ଏଠି ବି ଗୋଟେ ଲେମ୍ବୁ ଗଛ, ଯାହାକି ଏଇ ଲେମ୍ବୁଟା ବଢିଆ ଟେଷ୍ଟ କୁ ବାସ୍ନା ଆସେ। ଏଇ ଯାଏଁ ପ୍ଲାଷ୍ଟର ବି ହେଇନି, କାରଣ ସମସ୍ତ ବଡବାପାଙ୍କର ଇଏ ପରେ ପରେ, ଘର ତିଆରି କରିଲା ପରେ ପରେ ତାଙ୍କର ଇଏ ହେଲା, ବାପାଙ୍କୁ ବାହାଘର କଲେ। ଆଉ ଆମ ବାପାଙ୍କୁ ବାହାଘର କଲେ ଆଉ ଗାଡି କିଣିଲେ ଯେ ଏଇ ଯାଏଁ ଘର ବି ହେଇନି। ପାଖରେ କିନା ଦେଖନ୍ତୁ, ଦୂରରୁ ମୁଁ ଜୁମ୍ କରି ଦେଖୁଛି। ଏଇଠି ଦେଖନ୍ତୁ, ଆମ ଝିଅକୁ, ଝିଅ ଚାଲି ଚାଲି ଆଉଛି। ଦେଖନ୍ତୁ, ଏଇଟା ଆମ ଝିଅ ଚାଲି ଚାଲି ଆଉଛି। ଆଉ କଣ କହିବି କୁହ? ଏତିକି କହିକି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଗକୁ ଆହୁରି ବି ବହୁତ ଜିନିଷ ଦେଖିବାକୁ ବାକି ଅଛି। ଜୟ ଜଗନ୍ନାଥ।